ହାଏ ସାଙ୍ଗମାନେ, ମୁଁ ଭରତ ଆପଣମାନଙ୍କ ପାଇଁ ଆଜି ନେଇକି ଆସିଛି ୟୁନିଭର୍ସର କିଛି ତଥ୍ୟ, ଯାହାକି ଆପଣମାନେ ନିହାତି ଭାବରେ ଜାଣିବା ଦରକାର। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ପୃଥିବୀ ବିଷୟରେ କିଛି ଜ୍ଞାନ ଆହରଣ କରନ୍ତୁ। ତ ଚାଲନ୍ତୁ, ଫ୍ୟାକ୍ଟ ନମ୍ବର ୱାନ୍ରୁ ଭିଡ଼ିଓକୁ ଷ୍ଟାର୍ଟ କରିବା। Fact number 1, energy of the sun. ସୂର୍ଯ୍ୟର ସାଇଜ୍ ପୃଥିବୀରୁ 109 ଗୁଣ ବଡ଼ ଅଟେ। 109 ଗୁଣ ମାନେ ଭାବନ୍ତୁ ଟିକେ କେତେ ବଡ଼ ହେଇଥିବ। ଆଉ ଗୋଟେ କଥା, ସନ୍ ଆକ୍ଚୁଆଲି ଏତେ ଏନର୍ଜି ସେ ସୃଷ୍ଟି କରେ, ଏତେ ଉର୍ଜା ସୃଷ୍ଟି କରେ, ଆପଣ ତାକୁ କଳନା ମଧ୍ୟ କରିନଥିବେ। ଗଛଲତା ଫଟୋସିନ୍ଥେସିସ୍ ପ୍ରୋସେସ୍ ଦ୍ୱାରା ଉର୍ଜା ତିଆରି କରନ୍ତି। ଯଦି ଆମେ ସବୁ ଗଛଲତାର ଏନର୍ଜିକୁ ଯୋଡ଼ିଦେବା, ତ ଆମକୁ ଏହା ଜଣାପଡ଼େ କି ମାନବ ଜାତିର ପ୍ରଥମରୁ ନେଇକି ଶେଷ ପର୍ଯ୍ୟନ୍ତ, ମାନେ ସୃଷ୍ଟିରୁ ନେଇକି ଅନ୍ତ ପର୍ଯ୍ୟନ୍ତ ଯେତିକି ଉର୍ଜା ୟୁଜ୍ ହେବ, ତାଠାରୁ 6 ଗୁଣା ଅଧିକା ଉର୍ଜା ଏହି ଗଛଲତାମାନେ ସୂର୍ଯ୍ୟଙ୍କ ଠାରୁ ବ୍ୟବହାର କରିଥାନ୍ତି। ଯଦି ଆମେ ସୂର୍ଯ୍ୟରୁ ବାହାରୁଥିବା ଏକ ଦିନର ଏନର୍ଜିକୁ କଲେକ୍ଟ କରିନେବା, ତ ଆମେ ଏହାକୁ ବର୍ଷ ବର୍ଷ ପର୍ଯ୍ୟନ୍ତ ବ୍ୟବହାର କରିପାରିବା। ଏହି କାରଣରୁ ଆଜିକାଲି ସୋଲାର ପ୍ଲାନେଟକୁ ଜାଗା ଜାଗାରେ ବ୍ୟବହାର କରାଯାଉଛି, ଯାହାଫଳରେ କି ଆମେ ସୂର୍ଯ୍ୟର ଶକ୍ତିକୁ କବ୍ଜା କରିପାରିବା। ଫ୍ୟାକ୍ଟ ନମ୍ବର 2 ହେଉଛି ଏକ୍ସପାଣ୍ଡିଂ ୟୁନିଭର୍ସ। ସାଇଣ୍ଟିଷ୍ଟମାନେ ପୂର୍ବରୁ ଏହା ଜାଣିବା ପାଇଁ ଚେଷ୍ଟା କରିଛନ୍ତି କି ଏହି ୟୁନିଭର୍ସ କେତେ ବଡ଼ ଅଟେ। କିନ୍ତୁ ସବୁବେଳେ କନକ୍ଲୁଜନ୍ ଏହା ବାହାରିକି ଆସିଛି ଯେ ୟୁନିଭର୍ସର କୌଣସି ଅନ୍ତ ହିଁ ନାହିଁ। ତ ରିସେଣ୍ଟ ଟେକ୍ନୋଲୋଜିରୁ ଆମକୁ ଜଣାପଡ଼ିଛି ଯେ ଏହାର ସାଇଜ୍ 93 ବିଲିୟନ୍ ଲାଇଟ୍ ଇୟର୍ସ ଅଟେ। ମାତ୍ର 1929ରେ ସାଇଣ୍ଟିଷ୍ଟ ଏଡୱିନ୍ ହବଲ୍ ଖୋଜି ପାଇଛନ୍ତି ଯେ ୟୁନିଭର୍ସଟା ଏକ୍ସପାଣ୍ଡ କରୁଛି ଏକ ବହୁତ ଫାଷ୍ଟ ରେଟ୍ରେ। ତାପରେ ସବୁ କିଛି ବଦଳିଗଲା। ଏହି ୟୁନିଭର୍ସ କେବଳ ଏକ୍ସପାଣ୍ଡ କରୁନି, ଆକ୍ସେଲାରେସନ୍ ମଧ୍ୟ କରୁଛି ଆଉ ଏହାର ଗତି ଧୀରେ ଧୀରେ ବଢ଼ି ବଢ଼ି ଚାଲୁଛି। Fact number 3, age of the earth. କ'ଣ ଆପଣମାନେ ଜାଣିଛନ୍ତି କି ପୃଥିବୀର ବୟସ ଆଜିକୁ ପ୍ରାୟ 4.54 ବିଲିୟନ୍ ଇୟର୍ସ ଅଟେ, ମାନେ 454 କରୋଡ଼ ବର୍ଷ? ତ ଆପଣଙ୍କ ମନରେ ଗୋଟେ କ୍ୱେଶ୍ଚିନ୍ ଆସୁଥିବ କି ସାଇଣ୍ଟିଷ୍ଟମାନେ ପୃଥିବୀର ବୟସକୁ କେମିତି କାଲକୁଲେଟ୍ କରିଥିବେ? ତ ଆପଣଙ୍କୁ ଇନଫର୍ମେସନ୍ ପାଇଁ ମୁଁ ଜଣାଇ ଦେଉଛି କି ସାଇଣ୍ଟିଷ୍ଟମାନେ ରେଡ଼ିଓମେଟ୍ରିକ୍ ଡେଟିଂ ଟେକ୍ନିକ୍ ଦ୍ୱାରା ପୃଥିବୀର ବୟସ ସୀମାକୁ ସେ କାଲକୁଲେଟ୍ କରିଛନ୍ତି। ଏଠାରେ ଆପଣଙ୍କୁ ଏକ ଟେକ୍ନିକ୍ ଦେଖାଯାଉଛି, ଯେଉଁଥିରେ ସାଇଣ୍ଟିଷ୍ଟମାନେ କୌଣସି ପଥର ବା ମେଟେରିଆଲର ଏଜ୍ କାଲକୁଲେଟ୍ କରୁଛନ୍ତି। ତ ଏଥିରୁ ଆପଣ ବୁଝିପାରୁଥିବେ କି ସବୁଠାରୁ ପୁରୁଣା ଯେଉଁ ପଥର ଆମକୁ ମିଳିଛି, ତାହାର ବୟସ ପ୍ରାୟ 4.54 ବିଲିୟନ୍ ଇୟର୍ସ ଅଟେ, ମାନେ ପୃଥିବୀ ଫର୍ମେସନ୍ ଟାଇମ୍ର। ତ ଏଇଥିରୁ ଆମକୁ ଧାରଣା ମିଳେ ଯେ ଆମ ପୃଥିବୀ ମଧ୍ୟ ବହୁତ ପୁରୁଣା ଅଟେ, ଆଜିକୁ ପ୍ରାୟ 4.54 ମିଲିୟନ ଇୟର୍ସର ଅଟେ। ଆଶା କରୁଛି ଏଇ ଭିଡ଼ିଓରେ ଆପଣ ନିଶ୍ଚିନ୍ତ କିଛି ନା କିଛି ନଲେଜ୍ ଗେନ୍ କଲେ। ତ ଆଗକୁ ଏଭଳି ନଲେଜ୍ ଗେନ୍ କରିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ହିନ୍ଦ।